ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ଓଡ଼ିଶାର ସୁପ୍ରସିଦ୍ଧ ଲେଖିକା ଚଳଚ୍ଚିତ୍ର ନିର୍ମାତା ତଥା ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକଙ୍କର ଏକମାତ୍ର ସୁପୁତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏକମାତ୍ର ଭଉଣୀ ଗୀତା ମେହେଟ୍ଟାଙ୍କ ବିୟୋଗରେ ଏକ ଶୋକସଭାର ଆୟୋଜନ କରାଯାଇ ମହାପ୍ରଭୁଙ୍କ ନିକଟରେ ଅମର ଆତ୍ମାର ସଦ୍ଗତି ମନ ଶୋକସନ୍ତପ୍ତ ପରିବାର ପାଇଁ ସମ୍ବର୍ଦ୍ଧନା ଜଣାଇଛି। ଏହି ସମାବେଶରେ ରାୟଗଡ଼ା ଜିଲ୍ଲା ବରିଷ୍ଠ ବିଜେଡ଼ି ସଂଗଠକ ଶ୍ରୀଯୁକ୍ତ ୟେଲାକଣ୍ଡା ବାବୁ, ରାୟଗଡ଼ା ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁବ୍ରତ ଚୌଧୁରୀ ଏବଂ ବିଜୁ ଜନତା ଦଳ କର୍ମୀମାନେ ମଧ୍ୟ ଗଭୀର ସମ୍ବର୍ଦ୍ଧନା ଜଣାଇଛନ୍ତି। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀଯୁକ୍ତ ତେଲିନାୟକ ରିପୋର୍ଟ। ରାଷ୍ଟ୍ରୀୟ ସ୍ତରରେ ସେ ପୁରସ୍କାର ପ୍ରାପ୍ତ ଗୋଟେ ଭଲ ଅଥର, ସେ ଆମେରିକାର କଂଗ୍ରେସ ୟୁନିଭର୍ସିଟିରେ ସେ ଅଧ୍ୟୟନ କରିଥିଲେ।